ଙ୍କ ବିଚାରଧାରାକୁ ନେଇ ଓଡ଼ିଶା ପ୍ରଗତି ଦଳ ସତ୍ୟବାଦୀରେ ତାଙ୍କର ଏକ ବୈଠକ ହୋଇଛି। ପୁରୀ ଜିଲ୍ଲାରେ କିଭଳି ଭାବରେ ଓଡ଼ିଶା ପ୍ରଗତି ଦଳ କାର୍ଯ୍ୟକ୍ରମ କରିପାରିବ ତାକୁ ନେଇ ସତ୍ୟବାଦୀରେ ସେମାନେ ବୈଠକ କରିଛନ୍ତି ଏବଂ ସତ୍ୟବାଦୀର ବିଭିନ୍ନ ସମସ୍ୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଓଡ଼ିଶା ପ୍ରଗତି ଦଳର କାର୍ଯ୍ୟକର୍ତ୍ତାମାନେ ଆମ ସାଙ୍ଗରେ ଉପସ୍ଥିତ ରହିଛନ୍ତି, ଯେଉଁମାନେ ପ୍ରମୁଖ କାର୍ଯ୍ୟକର୍ତ୍ତା ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏବଂ ପ୍ରତିକ୍ରିୟା ରଖିବା। ସତ୍ୟବାଦୀରେ ଯେଉଁ ସମସ୍ୟା ରହିଛି ତାକୁ ନେଇ ସେ କ'ଣ ପ୍ରତିକ୍ରିୟା ରଖିବେ, କ'ଣ କହିବେ? ଆଜ୍ଞା, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରୁଛୁ। ଆଜି ଯେଉଁ ଆପଣମାନେ ସତ୍ୟବାଦୀରେ ଏକ ବୈଠକ କରିଛନ୍ତି ତାକୁ ନେଇ କ'ଣ ଆପଣଙ୍କର ପ୍ରତିକ୍ରିୟା ରଖିବେ? ଆଜ୍ଞା ନମସ୍କାର, ମୁଁ ଶ୍ରୀ ଉତ୍କଳ କେଶରୀ ବିଶ୍ୱାଳ, ରାଜ୍ୟ ସାଧାରଣ ସମ୍ପାଦକ ଓଡ଼ିଶା ପ୍ରଗତି ଦଳ। ଆଜ୍ଞା ଦେଖନ୍ତୁ, ଆଜି ଓଡ଼ିଶା ପ୍ରଗତି ଦଳର ଯେଉଁ କର୍ମକର୍ତ୍ତା ବୈଠକ ହୋଇଥିଲା, ଓଡ଼ିଶା ପ୍ରଗତି ଦଳର ପ୍ରକୃତ ଆଭିମୁଖ୍ୟ କ'ଣ, ଓଡ଼ିଶା ଲୋକମାନଙ୍କ ପାଇଁ ସେ କେମିତି ତା ନିଜକୁ ଉତ୍ସର୍ଗୀକୃତ କରି ସମସ୍ତଙ୍କୁ ସେବା ମନୋବୃତ୍ତି ରଖି ଲୋକମାନଙ୍କ ମୌଳିକ ସୁବିଧା ସୁଯୋଗ ଦେବା ପାଇଁ ସେ କ'ଣ ପ୍ରତିଶ୍ରୁତିବଦ୍ଧ, ସେ ବିଷୟରେ ଆମର ଆଲୋଚନା ହେଲା। ଏବଂ ଆମେ ପରବର୍ତ୍ତୀ ସମୟରେ କର୍ମକର୍ତ୍ତାମାନେ କେଉଁ ଗୁରୁମନ୍ତ୍ର ନେଇ ଉତ୍କଳ ଗୌରବ ଶ୍ରୀ ମଧୁସୂଦନ ଦାସଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମମାନେ କ'ଣ ଲୋକମାନଙ୍କ ପାଖକୁ କେମିତି ଯିବୁ, ଲୋକମାନଙ୍କର ବିଶ୍ୱାସ ଭାଜନ କେମିତି ହେବୁ, ସେ ବିଷୟରେ ଆମେ ଆଲୋଚନା କଲୁ। ଆଜି ଆମେ ଏଠି ଯେଉଁ ଜାଗାରେ ଠିଆ ହୋଇଛନ୍ତି, ଆମେ ଓଡ଼ିଆ ରୂପେ ନିଜକୁ ଗର୍ବ ଏଥିପାଇଁ ଅନୁଭବ କରୁ ଯେ ଆମର ସଂସ୍କୃତି, ଆମର ପରମ୍ପରା ବିଶ୍ୱରେ ଅନନ୍ୟ। ଆମେ ଆଜ୍ଞା ବହୁତ ଗର୍ବ ଅନୁଭବ କରୁ ଆମ ପାଖରେ ସେଇ ମହାପୁରୁଷମାନେ ଅଛନ୍ତି, ଯେଉଁମାନେ କି ଆମ ଓଡ଼ିଆର ଓଡ଼ିଆ ଭାଷା, ଓଡ଼ିଆ ଜାତି, ଓଡ଼ିଆ ପରମ୍ପରା ସଂସ୍କୃତିକୁ ସାରା ବିଶ୍ୱରେ ପ୍ରତିପାଦିତ କରିପାରିଛନ୍ତି ତାଙ୍କର ନିଜସ୍ୱ ବ୍ୟକ୍ତିତ୍ୱ, ନିଜସ୍ୱ ଚରିତ୍ର ପାଇଁ। କିନ୍ତୁ ସେହି ମହାପୁରୁଷମାନେ ଆଜି କିଭଳି ଅବହେଳିତ ଅବସ୍ଥାରେ ଅଛନ୍ତି, ଯେଉଁମାନେ ଆମ ଓଡ଼ିଶାକୁ, ଓଡ଼ିଶା ଲୋକମାନଙ୍କ ମଧ୍ୟରେ ଭାତୃତ୍ୱ ଭାବ, ଲୋକମାନଙ୍କ ମଧ୍ୟରେ ସହଯୋଗ ପଣିଆ, ଲୋକମାନଙ୍କ ଭିତରେ ଏକ ସୁସ୍ଥ ସାମାଜିକ ଚିନ୍ତାଧାରା ଯେଉଁମାନେ ଦେଇଛନ୍ତି, ଯେଉଁମାନେ ଆମର ପ୍ରେରଣା, ସେମାନଙ୍କର ଅବସ୍ଥା ଆଜି କ'ଣ ଅଛି? ସେମାନେ ଖାଲି ପଥର ମୂର୍ତ୍ତି ହିଁ ସିନା ରହିଯାଇଛନ୍ତି, ନା ସେଠି କେହି ଜଣେ ଦେଖିବା ପାଇଁ ଅଛି, ନା ତାଙ୍କ ମୂର୍ତ୍ତିରେ କେହି ଜଣେ ସଫା କରିବା ପାଇଁ ଅଛି, ନା ସେ ମୂର୍ତ୍ତି ଆମ ପାଇଁ କେବଳ ମ୍ୟୁଜିୟମ୍ର ଗୋଟେ ଖେଳନା। ଆଜ୍ଞା, ତେଣୁ ବହୁତ ଦୁଃଖର କଥା ହେଉଛି ଆମମାନେ ଏ ଅବସ୍ଥାରେ ଆଜି ଆସି ପହଞ୍ଚୁ। ନିଶ୍ଚିନ୍ତ ଭାବରେ କହିବାକୁ ଗଲେ ସତ୍ୟବାଦୀରେ ବକୁଳ ମନ ଆଜି ଯେଉଁଭଳି ଅବସ୍ଥାରେ ପହଞ୍ଚିଛି, ଯେଉଁଭଳି ଅବସ୍ଥାରେ ରହିଛି, ମଦ୍ୟପ ନିଶାସକ୍ତ ବ୍ୟକ୍ତିମାନଙ୍କର ଆଡ଼ାସ୍ଥଳୀ ପାଲଟିଛି। ଆମ ପାଖରେ ମଧ୍ୟ ଆଉ କାର୍ଯ୍ୟକର୍ତ୍ତା ରହିଛନ୍ତି ଓଡ଼ିଶା ପ୍ରଗତି ଦଳର, ତାଙ୍କ ସହିତ ଆଲୋଚନା କରିବୁ। ମୁଖ୍ୟ କଥା ହେଉଛି ସେମାନେ ଆଜି ବକୁଳ ବନରେ ଉପସ୍ଥିତ ରହିଛନ୍ତି, ବକୁଳ ବନର ସମସ୍ୟାକୁ ନେଇ ମଧ୍ୟ ବିଭିନ୍ନ କଥା ସେମାନେ ଉତ୍ଥାପନ କରିଛନ୍ତି। କ'ଣ କହିବେ ଆଜ୍ଞା, ଏଇ ଯେଉଁ ବକୁଳ ବନରେ ଆଜି ଠିଆ ହୋଇଛନ୍ତି, ଯେଉଁ ମହାମନିଷୀମାନଙ୍କର ଆଜି ଯେଉଁ ପୁଣ୍ୟଭୂମିରେ ଆପଣ ଠିଆ ହୋଇଛନ୍ତି, ତାଙ୍କର ଯେଉଁ ଅବସ୍ଥା, ଏଇ ଯେଉଁ ବକୁଳ ବନର ଅବସ୍ଥାକୁ ଦେଖି ଆପଣ କ'ଣ ପ୍ରତିକ୍ରିୟା ରଖିବେ? ନମସ୍କାର, ମୁଁ ଦିବ୍ୟରଞ୍ଜନ ସ୍ୱାଇଁ, ଓଡ଼ିଶା ପ୍ରଗତି ଦଳର ରାଜ୍ୟ ମୁଖ୍ୟ ପ୍ରଭାରୀ। କିନ୍ତୁ ଏଠି 2018 ମସିହାରେ ବିଶ୍ୱବିଦ୍ୟାଳୟ, ଓଡ଼ିଆ ବିଶ୍ୱବିଦ୍ୟାଳୟ ଘୋଷଣା କଲେ, ଆଜି ଯାଏ କାର୍ଯ୍ୟ ହୋଇପାରିଲା ନାହିଁ। ଆମର ଏଠି ପ୍ରଥମ ଦାବି ହେଉଛି ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟ 2021 ସୁଦ୍ଧା ଯଦି ନ ହୁଏ, ଏଇଟା ବିରାଟ ବଡ଼ ଜନ ଆନ୍ଦୋଳନ ହେବ। ଏବଂ ଆମେ ମଧ୍ୟ ଆମର ଯେ ଜିଲ୍ଲା ସଭାପତି ଅଛନ୍ତି ବିକାଶ ଭାଇ, ଜୋନ୍ ସଭାପତି ରମେଶ ଭାଇ ମଧ୍ୟ ଦଳ ତରଫରୁ ନିର୍ଦ୍ଦେଶ ଦିଆଯାଇଛି, ସିଏ ଏଇ ସପ୍ତାହ ଭିତରେ ଜିଲ୍ଲାପାଳଙ୍କୁ, ରାଜ୍ୟପାଳଙ୍କ ପାଇଁ ଜିଲ୍ଲାପାଳଙ୍କ ଜରିଆରେ ସେ ସ୍ମାରକପତ୍ର ଦେବେ ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟ କେମିତି ତା'ର କାର୍ଯ୍ୟ ଆରମ୍ଭ ହେବ, ସେଥିପାଇଁ ଓଡ଼ିଶା ପ୍ରଗତି ଦଳ ଆଗକୁ ଆସୁଛି। ଓଡ଼ିଶା ପ୍ରଗତି ଦଳକୁ ନେଇ ସେ ଭିନ୍ନ ଏକ ମତ ଦେଇଛନ୍ତି, ତାଙ୍କ ମନରେ ଆଶା ଆକାଂକ୍ଷା ରହିଛି ଯେ ନିଶ୍ଚିତ ଭାବରେ ଓଡ଼ିଶାରେ ଦିନେ ନା ଦିନେ ଓଡ଼ିଶା ପ୍ରଗତି ଦଳ ଶାସନ କରିବ। ଆଉ ମଧ୍ୟ ଆମ ପାଖରେ ରହିଛନ୍ତି ବରିଷ୍ଠ କାର୍ଯ୍ୟକର୍ତ୍ତା ରହିଛନ୍ତି, ତାଙ୍କୁ ପ୍ରଥମେ ପଚାରିବା ଯେ କ'ଣ ଆପଣ ବକୁଳବନକୁ ଆଜି ଆସିଛନ୍ତି, ପଞ୍ଚସଖାଙ୍କ ପାଖରେ ପହଞ୍ଚିଛନ୍ତି, କ'ଣ ରଖିବେ, କଥା ରଖିବେ ବକୁଳବନକୁ ନେଇ, ଏବଂ ଆପଣଙ୍କ ମନରେ କ'ଣ ବାର୍ତ୍ତା ସୃଷ୍ଟି ହେଉଛି? ଆଜି ଓଡ଼ିଶା ପ୍ରଗତି ଦଳ ଏହି ସତ୍ୟବାଦୀ ବନ ବିଦ୍ୟାଳୟକୁ ଆଜି ପରିଦର୍ଶନ ଆସି ଏଠି କାର୍ଯ୍ୟକାରିଣୀ ବୈଠକରେ ଉପସ୍ଥିତ ରହି ଯାହା ସବୁ ଅନୁଧ୍ୟାନ କଲେ, ଦେଖିଲେ ଯେ ଆଜି ବକୁଳ ବନରେ ସତେ ବକୁଳ ତ ଫୁଟୁ ନାହିଁ, ବକୁଳ ତ ନାହିଁ, ଏଠି ଖାଲି ମାନେ ମଦର ଆରସ ଚାଲିଛି। ଆପଣଙ୍କର ଯୁଆଡ଼େ ବୁଲି ଦେଖିଲେ ଆପଣଙ୍କର ବିଭିନ୍ନ ପ୍ରକାର ମାନେ କୁତ୍ସିତ ମାନେ ପରିବେଶ ସୃଷ୍ଟି ହୋଇଛି, ଯେ କେବେ ହେଲେ ବି ଆଜି 20 ବର୍ଷର ଶାସନରେ ସରକାରଙ୍କର କ'ଣ ନିଦ ଭାଙ୍ଗୁନି, ଟିକିଏ ବକୁଳବନକୁ ପରିଦର୍ଶନ ଆସୁନାହାନ୍ତି, ସରକାରଙ୍କର ଦୃଷ୍ଟିଗୋଚର ହେଉନି? ଆଜି ଏସବୁ ଦେଖିକି ଆମେମାନେ ଆଶ୍ଚର୍ଯ୍ୟାନ୍ୱିତ ହେଉଛୁ ଯେ ଓଡ଼ିଶାର ପ୍ରଗତି ଦଳ ସମସ୍ତ କାର୍ଯ୍ୟକର୍ତ୍ତା ଯେ ଦେଖିକି ଏ ପ୍ରକାର ପରିବେଶ କିପରି ସୃଷ୍ଟି ହେଉଛି ଯେ ସରକାରଙ୍କର ଏପର୍ଯ୍ୟନ୍ତ ନିଦ ଭାଙ୍ଗୁନି। କିନ୍ତୁ ଆଗାମୀ 2024 ପାଇଁ ଏ ଓଡ଼ିଶା ପ୍ରଗତି ଦଳ ଆପଣଙ୍କର ଓଡ଼ିଶାରେ ଏଇ ଆପଣଙ୍କର ଜଗନ୍ନାଥ ପୀଠରେ ଏଇ ସତ୍ୟବାଦୀ ବନ ବିଦ୍ୟାଳୟରେ ଉପସ୍ଥିତ ରହି ସମସ୍ତଙ୍କର ପ୍ରଶାସନରେ ସହଯୋଗରେ ଆମେ ଆଗାମୀ ଦିନ ପାଇଁ 2024 ପାଇଁ ଆମେ ଦେଖାଇଦେବୁ ଯେ ମାନେ ସତ୍ୟବାଦୀ ବନ ବିଦ୍ୟାଳୟ କେମିତି ହସି ଉଠିବ।
ନିଶ୍ଚିତ ଭାବରେ ସେ ଯାହା ମତ ରଖିଲେ ଯେ ସତ୍ୟବାଦୀ ବନ ବିଦ୍ୟାଳୟକୁ ନେଇ, ସତ୍ୟବାଦୀ ବକୁଳ ବନକୁ ନେଇ, ଆଉ ପଞ୍ଚସଖାଙ୍କର ଯେଉଁ କର୍ମଭୂମିକୁ ନେଇ ତାଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେଇଛି ଯେ ଏଭଳି ଅବସ୍ଥାରେ ସତ୍ୟବାଦୀ ବକୁଳ ବନ ଆଜି ପଡ଼ି ରହିଛି, ତାହେଲେ ଦେଖିବାକୁ ବାକି ରହିଲା ଏ ଖବର ପରେ ସରକାର କେତେ ଦୂର ପ୍ରସ୍ତୁତ ହେଉଛନ୍ତି ସତ୍ୟବାଦୀର ଏ ପଞ୍ଚସଖାଙ୍କ ପୀଠର ସୁରକ୍ଷା ପାଇଁ। ପୁରୀ ଜିଲ୍ଲା ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।